ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ସାଂସ୍କୃତିକ ପର୍ବ ଭାବେ ପରିଚିତ ଖଡ଼ିଆଳ ମହୋତ୍ସବ 2026 ସୁଚାରୁ ଆୟୋଜନ ପାଇଁ ଏକ ପ୍ରସ୍ତୁତି ବୈଠକ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମୃତପାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଉପଜିଲ୍ଲାପାଳ ଶ୍ରୀମତୀ ସୁର୍ମି ସରେନ, ଖରିଆର ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ଅତିରିକ୍ତ ଏସ୍ପି ରଞ୍ଜିତ ନାୟକଙ୍କ ସହ ଅନ୍ୟାନ୍ୟ ସମ୍ପୃକ୍ତ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ 4ରୁ 8 ଫେବୃଆରୀ ପର୍ଯ୍ୟନ୍ତ ଆୟୋଜିତ ହେଉଥିବା ଖଡ଼ିଆଳ ମହୋତ୍ସବର ସୁଚାରୁ ପରିଚାଳନା, ଭିଡ଼ ନିୟନ୍ତ୍ରଣ, ସୁରକ୍ଷା ବ୍ୟବସ୍ଥା ଓ ବିଭିନ୍ନ ବିଭାଗ ମଧ୍ୟରେ ଆବଶ୍ୟକୀୟ ସମନ୍ୱୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବିଶେଷ କରି 8 ତାରିଖରେ ହେବାକୁ ଥିବା ଷ୍ଟାର ନାଇଟ୍ରେ ବିଖ୍ୟାତ କଣ୍ଠଶିଳ୍ପୀ ପଦ୍ମଶ୍ରୀ କୈଳାସ ଖେରଙ୍କ କାର୍ଯ୍ୟକ୍ରମ ପରିଚାଳନା ଓ ଭିଡ଼ ନିୟନ୍ତ୍ରଣ ଉପରେ ବିଶେଷ ଭାବରେ ଚର୍ଚ୍ଚା ହୋଇଥିଲା। ଜିଲ୍ଲାପାଳ ଶ୍ରୀ ଦାସ କହିଲେ ଯେ ମହୋତ୍ସବ ମୁଖ୍ୟ ସମାରୋହରେ ଭିଡ଼ କମାଇବା ପାଇଁ ଅଧିକ ସଂଖ୍ୟାରେ ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ରେ ଶୋ ବିଭିନ୍ନ ଜାଗାରେ ପ୍ରଦର୍ଶିତ ହେବ। ଏହା ସହିତ ଯାତାୟାତ ବ୍ୟବସ୍ଥା, ଆପାତକାଳୀନ ସେବା, ଅଗ୍ନି ନିର୍ବାପନ ବ୍ୟବସ୍ଥା ଓ ସାମଗ୍ରିକ ନିରାପତ୍ତା ନିମନ୍ତେ ପୂର୍ବ ପ୍ରସ୍ତୁତି ନେବାକୁ ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ଏକକ ବ୍ୟବହାର ପ୍ଲାଷ୍ଟିକ୍ର ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରିବା ସହ ସ୍ୱଚ୍ଛତା ଓ ପରିବେଶ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ଉତ୍ସବ ସମୟରେ ସମଗ୍ର ସହର ସ୍ୱଚ୍ଛ ରହିବା ସହିତ ଆଲୋକରେ ସଜ୍ଜିତ ହେବ। ଆରକ୍ଷୀ ଅଧୀକ୍ଷକ କହିଥିଲେ ଯେ ଜନସାଧାରଣଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯିବ। ଏହା ସହିତ ଗାଡ଼ି ପାର୍କିଂ, ଅଗ୍ନି ନିରାପତ୍ତା, ଭିଡ଼ ନିୟନ୍ତ୍ରଣ ସବୁ ବ୍ୟବସ୍ଥିତ ଭାବରେ ହେବ। ବୈଠକରେ ଡିଏସ୍ପି ରମାକାନ୍ତ ଜେନା, ଖଡ଼ିଆଲ ବିଡିଓ ମିଳନ କୁମାର ଝାଙ୍କର, ତହସିଲଦାର ନରସିଂହ ଗଡ଼ବା, ୟୁଏନ୍ଏସ୍ସି ସ୍ୱାଧୀନ କୁମାର ମହାରଣା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡାଙ୍କ ସହିତ ସମସ୍ତ ପୋଲିସ ଅଧିକାରୀ ଓ ଲାଇନ୍ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ସମସ୍ତ ବିଭାଗ ମଧ୍ୟରେ ସୁଦୃଢ଼ ସମନ୍ୱୟ ରଖି ଖଡ଼ିଆଲ ମହୋତ୍ସବକୁ ସୁରକ୍ଷିତ, ସୁଚାରୁ ଓ ସଫଳ ଭାବେ ଆୟୋଜନ କରିବାକୁ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।